ସାଥୀ ମାନଙ୍କୁ ଜୟ ଜଗନ୍ନାଥ। ଶୁଭ ସକାଳ। ଦିନ ଆସି 10:00 ବାଜିଲାଣି କିନ୍ତୁ ମହାଶୟ ଆମର ଶୋଇଛନ୍ତି, ଉଠିବାର ନାହାନ୍ତି, ନାଇଟ୍ ଡ୍ୟୁଟି ଯାଇଛନ୍ତି, ଥକି ଯାଇଛନ୍ତି ଆଉ। ଚାଲ ତାଙ୍କୁ ଆଜି ଗୋଟେ ଟେନ୍ ଟେକ୍ନିକ୍ରେ ଗୋଟେ ଉଠେଇବା ଆଉ, ଏମିତି ଉଠେଇବା ଆପଣମାନେ ମୋଟ ଦେଖିକି ଶିଖିକି ଟିକେ ତୁମ ଲୋକମାନଙ୍କୁ ଟିକେ ଉଠେଇବେ ଆଉ। ଚାଲ ଦେଖିବା ଉଠେଇବା। ଦେଖ ଦିନ 10:00 ବାଜିଲାଣି ହେଲେ ମହାଶୟ ଆମର ଶୋଇଛନ୍ତି, ଦେଖିଲ କ'ଣ କରିବି କୁହ। ନିଦ ଭାଙ୍ଗୁନି, ଘଷି ମୋଡ଼ି ଦେବି କି? ହଁ ଦେଖା ଟିକେ, ଉଠନ୍ତୁ ମ, କେତେବେଳ ହେଲାଣି ଆସିକି। ହେଇ ଉଠନ୍ତୁ, ବହୁତ ଶୋଇଲେଣି, ଦେଖା ଟିକେ ଘଷି ମୋଡ଼ି ଦେବି। ଦେଖାଲୋ ମୋ ଧନକୁ ଘଷି ମୋଡ଼ି ଦେବି ଲୋ, ନାଇଟ୍ ଡ୍ୟୁଟି ଯାଇକି ଖଟି ଖଟି ଆସିକି ଶୋଇଛନ୍ତି, କ'ଣ କରିବା, ଘଷି ମୋଡ଼ି ଦେଲେ ଟିକେ ଉଠିଯିବେ ଆଉ। ଆପଣମାନେ ବି ଟିକେ ଆପଣ ଲୋକମାନଙ୍କୁ ଟିକେ ସକାଳୁ ଘଷି ମୋଡ଼ି ଦିଅନ୍ତୁ, ସେ ଟିକେ ଚାଙ୍ଗଡ଼ା ହେଲେ ଆପେ ଉଠିଯିବେ। କରିବି ଏତେ ଘଷା ମୋଡ଼ି କଲେ ବି ମହାଶୟ ଆମର ଉଠୁନାହାନ୍ତି। ନିଦ ଭାଙ୍ଗୁନି ଆଉ ଉଠନ୍ତୁ, ଗୋଟେ କାମ କରିବା। ପାଣି ଆଣିଥିଲି ଢାଳିବା ପାଇଁ ମୁହଁରେ, ସେ ପାଣି ଦେଖିକି ହିଁ ସେ ପଳେଇଲେଣି କୁଆଡେ, ମୁଁ ଯାଏ ଦେଖେ କୁଆଡେ ଗଲେ। ମୁଁ କୁଆଡେ ଗଲେ ମୁଁ ଆଉ ତାକୁ ପାଉନି, ଖୋଜିକି ବାରିଆଡ଼େ ଆମର ବହୁତ ଜଙ୍ଗଲ, ସେଇଠି ହିଁ ଯାଇକି ଗୋଟେ ଲୁଚିଛନ୍ତି, ତାକୁ ପଛରେ ଖୋଜିକି ଆଣିବି। ପାଣି ଦେଖିକି ସେ କୁଆଡେ ପଳେଇଲେ, କେମିତି ଉଠେଇଲେ ନ ଉଠେ, ଯେତେବେଳେ ପାଣି ଆଣେ ସେ ଦେଖିକି କୁଆଡେ ପଳାଇବି। ଆପଣମାନେ ତ ଜାଣିଲେ ଟେକ୍ନିକ୍ଟା, ଆପଣମାନେ ମହାଶୟମାନେ କେମିତି ଉଠେଇବେ ଆଉ। ହଉ ମୋ ଚ୍ୟାନେଲ୍କୁ କେମିତି ଲାଗିଲା ଆମ ଭିଡ଼ିଓଟା, ଆଉ ମୋ ଚ୍ୟାନେଲ୍କୁ ଯାଇକି ମୋତେ ଟିକେ କମେଣ୍ଟ କରନ୍ତୁ, ଆଉ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ମୋତେ ଏମିତି ସବୁବେଳେ ସପୋର୍ଟ କରନ୍ତୁ। ଆଉ ଆଜିର ଏଇଟା ତ ମୋର ଫାଷ୍ଟ ମାନେ ବ୍ଲଗ୍, ମଜାମସ୍ତି ବ୍ଲଗ୍, ଆଉ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଆଉ, ମୋତେ ସପୋର୍ଟ କରନ୍ତୁ ଆଉ। ଏତିକି ମାନେ ଆଜିର ଭିଡ଼ିଓଟା ଏତିକି ରଖୁଛି।